ସ୍ୱାଗତମ ଦର୍ଶକ ବନ୍ଧୁ। ଆପଣମାନଙ୍କ ଆନ୍ତରିକ ଭଲ ପାଇବାକୁ ପାଥେୟ କରି ପୁଣି ଏକ ନୂତନ ଭିଡ଼ିଓ ଉପସ୍ଥାପନ କରିବାକୁ ନ୍ୟୁନତମ ପ୍ରୟାସ କରୁଅଛି। କଟକରୁ ମୁଁ ମନ୍ମଥ ଦେ। ସମସ୍ତଙ୍କୁ ନମସ୍କାର ଏବଂ ଜୟ ଜଗନ୍ନାଥ। ଆରମ୍ଭରୁ ବିମାନ ଅବତରଣ ଦୃଶ୍ୟ। ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ବରମୁଣ୍ଡାର ସଦ୍ୟ ଉଦ୍ଘାଟିତ ବିଏସ୍ଏବିଟି, ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ। ଦିନ ଏବେ 2:30 ଆଉ ଆଜିର ତାରିଖ 3-3-2024। ଏହା ହେଉଛି ବିଏସ୍ଏବିଟିର ପ୍ରବେଶ ପଥ। ସୁନ୍ଦର ଦେଖାଯାଉଛି ବରମୁଣ୍ଡା ବସଷ୍ଟାଣ୍ଡର ନବକଳେବର। ବିଏସ୍ଏବିଟିର ରହିଛି ତିନୋଟି ଗେଟ୍। ବାରମ୍ବାର ବିମାନର ଅବତରଣ ଦୃଶ୍ୟ ବହୁତ ସୁନ୍ଦର, ସତେ ଯେମିତି ଏୟାରପୋର୍ଟରେ ଅଛୁ ଆମେ। ବିଏସ୍ଏବିଟିର ଏହା ହେଉଛି ଯାତ୍ରୀମାନଙ୍କ ପାଇଁ ମୁଖ୍ୟ ପ୍ରବେଶ ଦ୍ୱାର। ବସ୍ ମାନଙ୍କ ପାଇଁ ପ୍ରଥମଟି ଥିଲା ପ୍ରବେଶ ପଥ, ଦ୍ୱିତୀୟଟି ଥିଲା ପ୍ରସ୍ଥାନ ପଥ। ଚାଲନ୍ତୁ, ଆମେ ଏଇ ବାଟ ଦେଇ ଭିତରକୁ ଯିବା। ବାহ, ବହୁତ ସୁନ୍ଦର, ଆଖି ଲାଖି ରହିଯାଉଛି, ସତେ ଯେମିତି ବିଦେଶୀ ଏୟାରପୋର୍ଟର ସମ୍ମୁଖ ଦୃଶ୍ୟ। ନା ଦର୍ଶକ ବନ୍ଧୁ, ଓଡ଼ିଶାର ରାଜଧାନୀର ଏହା ହେଉଛି ନବନିର୍ମିତ ବସ୍ ଟର୍ମିନାଲ। ଶାନ୍ତିର ପ୍ରତୀକ ସ୍ୱରୂପ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ବସ୍ ଟର୍ମିନାଲ ସାମ୍ନାରେ ଶୋଭା ପାଉଛି। ଏହା ହେଉଛି ବହୁ ପ୍ରତୀକ୍ଷିତ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱର, ବିଏସ୍ଏବିଟି, ଯାହାକି 1-3-2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଛି। କାଚ କାନ୍ଥର ଧାରେ ଧାରେ ସୁନ୍ଦର ସବୁଜିମା। ପ୍ରତ୍ୟେକ ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ସୁରକ୍ଷାକର୍ମୀ ନିୟୋଜିତ। ଦେଖନ୍ତୁ ଭିତରର ଦୃଶ୍ୟ, ଅତି ସୁନ୍ଦର ଭାବରେ ସଜ୍ଜିତ। ସୁରକ୍ଷା ଦୃଷ୍ଟିରୁ ଲଗେଜ ସ୍କାନର ବ୍ୟବହାର କରାଯାଉଛି। ଉଦ୍ଘାଟନ ପାଇଁ ସବୁ ଫୁଲରେ ସଜାଯାଇଛି। ବସ୍ ଯାତ୍ରାର ସମୟ ସାରଣୀ ଏଠାରେ ଦୃଶ୍ୟାୟିତ। ସମ୍ପୂର୍ଣ୍ଣ ଟର୍ମିନାଲଟି ଶୀତତାପ ନିୟନ୍ତ୍ରିତ। ଯାତ୍ରୀମାନେ ଆନନ୍ଦର ସହ ତାଙ୍କ ବସ୍କୁ ଅପେକ୍ଷା କରିଛନ୍ତି। ଯାତ୍ରୀମାନଙ୍କ ମନକୁ ଛୁଇଁଲା ଭଳି ସବୁ ପ୍ରକାର ବ୍ୟବସ୍ଥା ରହିଛି। ଭିତରେ ଥାଇ ବାହାର ଦୃଶ୍ୟ ମଧ୍ୟ ସୁନ୍ଦର ଭାବେ ଦେଖି ହେଉଛି। ଏହା ହେଉଛି ପାହାଚ ବିହୀନ ସିଡ଼ି। ଟର୍ମିନାଲ ଭିତରେ ଔଷଧାଳୟ ସହିତ ପ୍ରାଥମିକ ଚିକିତ୍ସା କେନ୍ଦ୍ର ରହିଛି। ଯାତ୍ରୀମାନଙ୍କ ପାଇଁ ପ୍ରବେଶ ପଥ ଦେଇ ଆସିଲେ ସିଧାସଳଖ ଏକତାଲାରେ ଏଣ୍ଟ୍ରି ହୋଇଥାଏ। ଡକ୍ଟର ଆମ୍ବେଦକରଙ୍କ ନାମରେ ନାମିତ ବସ୍ ଟର୍ମିନାଲ ଭିତରେ ତାଙ୍କର ମହତ କାର୍ଯ୍ୟର ସ୍ମୃତିକୁ ଚାରଣ କରିବାକୁ ଏହି ସ୍ଥାନଟିରେ ସ୍ୱତନ୍ତ୍ର ଭାବରେ ଦୃଶ୍ୟାୟିତ କରାଯାଇଛି। ଏହି ମହାନ ବ୍ୟକ୍ତିତ୍ୱର ଅବସାନ ଘଟିଥିଲା 6 ଡିସେମ୍ବର 1956ରେ ଏବଂ 1990ରେ ମରଣୋତ୍ତର ଭାବେ ଭାରତ ରତ୍ନ ଉପାଧିରେ ତାଙ୍କୁ ଭୂଷିତ କରାଯାଇଥିଲା। 17 ଏକର ଜାଗା ଉପରେ ନିର୍ମିତ ବସ୍ ଟର୍ମିନାଲଟିରେ ଯାତ୍ରୀମାନଙ୍କ ପାଇଁ ସବୁ ପ୍ରକାର ଆଧୁନିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି, ଯେମିତିକି ଉନ୍ନତ ପ୍ରତୀକ୍ଷାଳୟ, ଶୌଚାଳୟ, ଭୋଜନାଳୟ, ଔଷଧାଳୟ, ପ୍ରାଥମିକ ଚିକିତ୍ସାଳୟ, ଆହୁରି cloak room, dormitory, ticket booking counter, ପାନୀୟ ଜଳ, ଛୋଟ ଶିଶୁମାନଙ୍କ ପାଇଁ ଖେଳଘର ଇତ୍ୟାଦି ଇତ୍ୟାଦି। ସବୁଠୁ ଉଲ୍ଲେଖନୀୟ କଥା ହେଲା, ସବୁ ବର୍ଗର ଯାତ୍ରୀମାନଙ୍କ କ୍ଷୁଧା ନିବାରଣ ପାଇଁ ସୁଲଭ ଭୋଜନାଳୟ, ଆହାର କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଇଛି, ଯାହାକି ଓଡ଼ିଶା ସରକାରଙ୍କ ଏକ ସୁନ୍ଦର ପଦକ୍ଷେପ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହି ଆହାର କେନ୍ଦ୍ରଟି ଏକ ଫାଇଭ ଷ୍ଟାର ହୋଟେଲ ଭଳି ସଜ୍ଜିତ ହୋଇଛି। ଆପଣମାନଙ୍କୁ ବହୁତ ସୁନ୍ଦର ଲାଗୁଥିବ ନିଶ୍ଚୟ। ସତରେ ବହୁତ ସୁନ୍ଦର ଏବଂ ବିଳାସପୂର୍ଣ୍ଣ। ଦେଖନ୍ତୁ ଆହାର କେନ୍ଦ୍ରର ଭୋଜନ ମିଳିବା କାଉଣ୍ଟର। ଏଠାରେ ମିଶନ ଶକ୍ତି ଯୋଜନାର ଅନ୍ତର୍ଭୁକ୍ତ ସେଲ୍ଫ ହେଲ୍ପ ଗ୍ରୁପର ମା ଓ ଭଉଣୀମାନେ କାର୍ଯ୍ୟରତ। ବର୍ତ୍ତମାନ ଏମାନେ ଖାଦ୍ୟ ପରସା ଯାଉଥିବା ଟ୍ରେ ଗୁଡ଼ିକ ସଜାଡ଼ି ରଖୁଛନ୍ତି। ହାତ ଧୋଇବା ପାଇଁ ସୁନ୍ଦର ଷ୍ଟିଲ୍ ଟ୍ୟାପ୍ ମାନ ଲାଗିଛି। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଏଠାକାର ସାଜସଜ୍ଜା ବହୁତ ସୁନ୍ଦର, ବିଳାସପୂର୍ଣ୍ଣ ଏବଂ ଆଧୁନିକ। ଏଠାରେ ଉତ୍କଳ ଆରୋମା, ଓରମାସ୍, ମିଶନ ଶକ୍ତି, ଓଟିଡିସି ଆଦି ସଂସ୍ଥାମାନଙ୍କର ଷ୍ଟଲ୍ ସବୁ ପ୍ରଦର୍ଶିତ ହୋଇଛି। ତିନି ତାଲା ବିଶିଷ୍ଟ ବସ୍ ଟର୍ମିନାଲଟିରେ 35,000 ଯାତ୍ରୀ ଏବଂ 170ଟି ବସ୍ର ଗମନାଗମନର ସୁବିଧା ରହିଛି, ଯେଉଁଥିରେ 44ଟି ବେଚ୍ ବା ବସ୍ ରହିବା ପ୍ଲାଟଫର୍ମ ରହିଛି। ଏଠାରେ ମେସିନ୍ ସାହାଯ୍ୟରେ ଚଟାଣ ପୋଛା ଚାଲିଛି। ଏଠି ଉତ୍କଳ ଆରୋମା ଷ୍ଟଲ୍, ଯାହାକୁ ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ପରିଚାଳନା କରୁଛନ୍ତି। ଟିଫିନ୍ ବା ସ୍ନାକ୍ସର ସୁନ୍ଦର ବ୍ୟବସ୍ଥା ରହିଛି। ଓଟିଡିସି। ହଁ ଦର୍ଶକ ବନ୍ଧୁ, ଏଠାରେ ଶିଶୁ ଯାତ୍ରୀଙ୍କ ପାଇଁ ଖେଳକୁଦର ସୁନ୍ଦର ବ୍ୟବସ୍ଥା ମଧ୍ୟ ରହିଛି। ସତରେ ବହୁତ ସୁନ୍ଦର। ଓଟିଡିସିର ଟ୍ରାଭେଲ ଡେସ୍କରେ ଓଡ଼ିଶାର ଦର୍ଶନୀୟ ସ୍ଥାନଗୁଡ଼ିକର ସମ୍ପୂର୍ଣ୍ଣ ସୂଚନା ମିଳିପାରୁଛି। ଆମ୍ଭେ ବର୍ତ୍ତମାନ ବିଏସ୍ଏବିଟିର ଦ୍ୱିତୀୟ ତାଲାରେ ଅଛୁ। ଦ୍ୱିତୀୟ ତାଲାରୁ ଟର୍ମିନାଲ ଗ୍ରାଉଣ୍ଡର ସୁନ୍ଦର ଦୃଶ୍ୟ ଦେଖନ୍ତୁ। ସତରେ ବହୁତ ସୁନ୍ଦର ଲାଗୁଛି। ବସ୍ ଗୁଡ଼ିକ ଶୃଙ୍ଖଳାର ସହିତ ପ୍ରବେଶ ଏବଂ ପ୍ରସ୍ଥାନ କରୁଛନ୍ତି। ଦେଖନ୍ତୁ ଏଇ ବସ୍ଟିକୁ, ସେ କିପରି ଆସୁଛି ଏବଂ କିପରି ଯାଉଛି। ବହୁତ ସୁନ୍ଦର ପରିଚାଳନା। ଏସବୁ ଏକ ଏୟାରପୋର୍ଟର ଗ୍ରାଉଣ୍ଡ ଭଳି ଲାଗୁଛି। ପୁରା ହାଇଟେକ୍ ବସ୍ ଟର୍ମିନାଲ। ଅପେକ୍ଷାରତ ଯାତ୍ରୀମାନଙ୍କର ସମୟର ସଦ୍ ଉପଯୋଗ ପାଇଁ ପୁସ୍ତକ ପଠନର ବ୍ୟବସ୍ଥା ରହିଛି। ଏଗୁଡ଼ିକ ହେଉଛି ଲିଫ୍ଟ ପଏଣ୍ଟ ଏବଂ ଏହା ହେଉଛି ସିଡ଼ି ଘରକୁ ରାସ୍ତା ଉପର ତାଲାକୁ ଯିବା ପାଇଁ। ଚାଲନ୍ତୁ, ତୃତୀୟ ତାଲାକୁ ଯିବା। ଏହା ହେଉଛି ତୃତୀୟ ତାଲା। ତୃତୀୟ ତାଲା ପୁରା ଫାଙ୍କା, କାର୍ଯ୍ୟକ୍ଷମ ହୋଇନାହିଁ। ତୃତୀୟ ତାଲାରୁ ତଳର ମନୋରମ ଦୃଶ୍ୟ ଦେଖନ୍ତୁ। ଯାତ୍ରୀମାନେ ବସିବା ପାଇଁ ସୁନ୍ଦର ମଜବୁତ ଚେୟାରର ବ୍ୟବସ୍ଥା। Battery backup room, current failure ହେଲେ ତୁରନ୍ତ କାର୍ଯ୍ୟକାରୀ ହୁଏ। ଅଗ୍ନି ପ୍ରତିରୋଧକ ବ୍ୟବସ୍ଥା। ଏବେ ଆମେ ବିଏସ୍ଏବିଟିର ଛାତ ଉପରୁ ଚତୁର୍ଦିଗର ଦୃଶ୍ୟ ଦେଖାଇବାର ପ୍ରୟାସ କରିବୁ। ବିଏସ୍ଏବିଟି ପାଇଁ ତିନୋଟି ଉଚ୍ଚ କ୍ଷମତା ସମ୍ପନ୍ନ ଜେନେରେଟର। ଏହି ଯନ୍ତ୍ରଗୁଡ଼ିକ ମାଧ୍ୟମରେ ବିଏସ୍ଏବିଟିର ଶୀତତାପ ନିୟନ୍ତ୍ରିତ ହୋଇଥାଏ। ଦେଖନ୍ତୁ ଛାତ ଉପରୁ ପୁରା ସହରର ଦୃଶ୍ୟ। ଏଠାରେ ବିଦ୍ୟୁତ ଶକ୍ତିର ସଞ୍ଚୟ ପାଇଁ ସୋଲାର ପ୍ୟାନେଲ ମଧ୍ୟ ଲାଗିଛି। ବାୟୁ ବେଗମାପକ ଯନ୍ତ୍ର। ଏହି ଯନ୍ତ୍ର ମାଧ୍ୟମରେ ପବନ କେତେ ଜୋରେ ବହୁଛି ତାହା ଜଣାପଡ଼ିଥାଏ। ଏଗୁଡ଼ିକ ସବୁ ସୋଲାର ପ୍ୟାନେଲ। ଛାତ ଉପରକୁ ଆସୁ ଆସୁ ପୁଣି ଏକ ବିମାନର ଅବତରଣ ଦୃଶ୍ୟ। ସତରେ ବହୁତ ସୁନ୍ଦର ଲାଗୁଛି। ଏଇଠୁ ମାତ୍ର 4-5 କିଲୋମିଟର ଦୂରରେ ବିମାନ ବନ୍ଦର ରହିଛି। ଚାଲନ୍ତୁ, ଏଥର ତଳକୁ ଯିବା। ସୁରକ୍ଷା ଦୃଷ୍ଟିରୁ ସ୍ଥାନେ ସ୍ଥାନେ ଅଗ୍ନି ନିର୍ବାପକ ଯନ୍ତ୍ରମାନ ରହିଛି। ଏବେ ଆମେ ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛୁ। ଏହା ହେଉଛି ବିଏସ୍ଏବିଟିର ତଳ ମହଲା। ସାମ୍ନାରେ ଅଟୋମେଟିକ୍ ଗେଟ୍। ଗେଟ୍ର ସାମ୍ନାରେ ଠିଆ ହେଲେ ଗେଟ୍ଟି ଆପେ ଆପେ ଖୋଲି ଯାଉଛି। ହେଇ ଦେଖନ୍ତୁ, ଖୋଲିଗଲା। ବାহ, ବହୁତ ସୁନ୍ଦର ଶୀତଳ ପବନ। ପୁରା ଆଡଭାନ୍ସ ଟେକ୍ନୋଲୋଜିର ବ୍ୟବହାର ହୋଇଛି ଏଠାରେ। ଏହା ହେଉଛି ବସ୍ ଟର୍ମିନାଲର ଗ୍ରାଉଣ୍ଡ ଭ୍ୟୁ। ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ସମୟ ବର୍ତ୍ତମାନ ଅପରାହ୍ନ 3ଟା 55। ସୂର୍ଯ୍ୟାଲୋକ ଧୀରେ ଧୀରେ କମି ଆସିଲାଣି। ଦେଖନ୍ତୁ ବସ୍ ଗୁଡ଼ିକ କେମିତି ଆସୁଛି ଏବଂ ଯାଉଛି। ଏହିଠାରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନୀ ଭାଷଣ ଦେଇଥିଲେ। ତଳେ ଦେଖାଯାଉଥିବା ଧଳା କଳାର ଖୋପ ଗୁଡ଼ିକ ହେଉଛି ବସ୍ ବେ ବା ପ୍ଲାଟଫର୍ମ। ସୂଚନା ପ୍ରଦାନ କରିବା ପାଇଁ ସ୍ପିକର ଲଗାଯାଇଛି। ଯାତ୍ରୀମାନେ ବସ୍ ଧରିବା ପାଇଁ ଚଳଚଞ୍ଚଳ ଅଛନ୍ତି। ଉପରକୁ ଲକ୍ଷ୍ୟ କରନ୍ତୁ। ପ୍ଲାଟଫର୍ମ ନମ୍ବର 21, 20, 19, 18, ଏହିପରି 1 ପର୍ଯ୍ୟନ୍ତ ଆଗକୁ ଲମ୍ବି ଯାଇଛି। ଦେଖନ୍ତୁ ତଳେ ସୁନ୍ଦର ସମତଳ କଂକ୍ରିଟ ଚଟାଣ ଏବଂ ଆଗରେ ସବୁଜ ଘାସ ଗାଲିଚା। ବସ୍ ଗୁଡ଼ିକ ଟର୍ମିନାଲର ନିୟମ ମାନି ପ୍ରବେଶ ଏବଂ ପ୍ରସ୍ଥାନ କରୁଛନ୍ତି। ବସ୍ଟି ବେ ଭିତରକୁ ପ୍ରବେଶ କରୁଛି ଏବଂ ଷ୍ଟପର ଯୋଗୁଁ ଆଗକୁ ଯାଇପାରୁନାହିଁ। ଅର୍ଥାତ୍ ବସ୍ଟି ତାର ଉଦ୍ଦିଷ୍ଟ ଜାଗାରେ ରହିବା ପାଇଁ ଷ୍ଟପର ଲଗାଯାଇଛି। ବହୁତ ବଢ଼ିଆ ସିଷ୍ଟମ। ଏହି ବସ୍ଟି ବୌଦ୍ଧକୁ ଯିବ। ପ୍ଲାଟଫର୍ମକୁ ଲାଗି ଅନେକ ଗୁଡ଼ିଏ ଦୋକାନ ଘର ରହିଛି, ମାତ୍ର ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଉପରେ ଦେଖୁଛନ୍ତି ବେ ନମ୍ବର 7, ତାହା ଆଗକୁ 44 ପର୍ଯ୍ୟନ୍ତ ଅଛି। ଅର୍ଥାତ୍ 44ଟା ପ୍ଲାଟଫର୍ମ, ଏକା ସାଙ୍ଗରେ 44ଟି ବସ୍ ଏହି ବେରେ ଲାଗିପାରିବେ। ସାମ୍ନାରେ ଦେଖନ୍ତୁ, ଗ୍ରୀନ୍ ବସ୍ଟିଏ ଗୋଟେ ବେରେ ଲାଗିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଟର୍ମିନାଲ ବିଲ୍ଡିଂ ଏଇଠାରୁ ଆରମ୍ଭ ହୋଇ ଏମିତି ଯାଇଛି, ଆଗକୁ ଲମ୍ବି ଯାଇଛି ଏବଂ ସାମ୍ନା ମୁଣ୍ଡରେ ଶେଷ ହୋଇଛି। ଏହା ହେଉଛି 7 ନମ୍ବର ପ୍ଲାଟଫର୍ମର ସୂଚନା ଫଳକ। ଏହିଭଳି ପ୍ରତ୍ୟେକ ପ୍ଲାଟଫର୍ମରେ ସୂଚନା ଫଳକ ଲଗାଯାଇଛି। ବିଘ୍ନ ବିନାଶକ ଗଣେଶ ଆଗରେ ବସିଛନ୍ତି। ଯାତ୍ରୀମାନଙ୍କ ସୁବିଧା ପାଇଁ ଏହା ହେଉଛି ସ୍ୱୟଂଚାଳିତ ସିଡ଼ି ବା ଏସ୍କାଲେଟର ଉପର ତାଲାକୁ ଯିବା ପାଇଁ। ସତରେ ବହୁତ ମଡର୍ଣ୍ଣ ଫ୍ୟାସିଲିଟିସ୍ ଏହି ଟର୍ମିନାଲରେ ରହିଛି। କେଉଁ ବସ୍ କେଉଁ ସମୟରେ କେଉଁଠାକୁ ଯିବ, ତାହା ଏଇଠାରେ ଦୃଶ୍ୟାୟିତ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ, ଏଠି ତାହାର ଟିକେଟ ବୁକିଂ କାଉଣ୍ଟର। ଯାତ୍ରୀଙ୍କ ପାଇଁ ସବୁ ସୁବିଧା ହାତ ପାଆନ୍ତାରେ ରଖାଯାଇଛି। ବହୁତ ସୁନ୍ଦର। ଓଡ଼ିଶାର ଏଭଳି ଟର୍ମିନାଲ ପାଇଁ ଆମେ ସମସ୍ତେ ଗର୍ବିତ। ଏଠାରେ ଏକ ମୋଟା କାଠ ପଟାକୁ ବସିବା ଯୋଗ୍ୟ କରାଯାଇଛି। ସତରେ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ସମୟ 4ଟା 16। ମୁଁ ବର୍ତ୍ତମାନ ବିଏସ୍ ଏବିଟି ଭିତରେ ରହିଛି, ଯାହାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏହା ହେଉଛି କ୍ଲୋକ୍ ରୁମ୍, ମାତ୍ର କାର୍ଯ୍ୟକ୍ଷମ ହୋଇନାହିଁ। ଏହା ଶିଶୁ ଗୃହ ଯତ୍ନାଳୟ। ପ୍ରଭୁ ଗଣପତି ସବୁ ବିଘ୍ନ ନାଶ କରନ୍ତୁ। ଏସ୍କାଲେଟର, ଟଏଲେଟ, ଏଟିଏମ୍ ବାମ ପଟରେ ଅଛି ବୋଲି ଉପରେ ଦର୍ଶାଯାଇଛି। ସ୍ୱୟଂଚାଳିତ କାଚର ଗେଟ୍ଟି ଆପେ ଆପେ ବନ୍ଦ ହୋଇଯାଉଛି। ଦେଖନ୍ତୁ, ବେ ନମ୍ବର 34ରୁ 44 ଆଗକୁ ଲମ୍ବି ଯାଇଛି। ହଁ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଦୋକାନ ଘର ଏଠାରେ ଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ଆରମ୍ଭ ହୋଇନାହିଁ। କୌଣସି ଗୋଟିଏ ବି ଦୋକାନ ଆରମ୍ଭ ହୋଇଥିବାର ଦେଖାଯାଉ ନାହିଁ। ଯାହା ହେଉ, ଅଗ୍ନି ନିର୍ବାପକ ବ୍ୟବସ୍ଥା ସବୁ ସୁନ୍ଦର ଭାବରେ ହୋଇଥିବାର ଦେଖାଯାଉଛି। ସତରେ ବହୁତ ସୁନ୍ଦର ଦେଖାଯାଉଛି। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ଏଭଳି ଏକ ସଫିଷ୍ଟିକେଟେଡ୍ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ପାଇଁ ଆମେ ଓଡ଼ିଶାବାସୀ ଶତ ପ୍ରତିଶତ ଗର୍ବିତ। ବସଷ୍ଟାଣ୍ଡ ପୁଣି ଏତେ ସୁନ୍ଦର ହେବ ବୋଲି କେହି ଆଶା କରିନଥିଲେ। ଦେଖିଲେ ମନ ପୁରି ଯାଉଛି। ଏହାର ସୌନ୍ଦର୍ଯ୍ୟକୁ ବଜାୟ ରଖିବାକୁ ହେଲେ ଆମ୍ଭମାନଙ୍କର ଆନ୍ତରିକ ସହଯୋଗ ନିତାନ୍ତ ଆବଶ୍ୟକ। ବିଏସ୍ଏବିଟିର ସମ୍ମୁଖରେ ଏକ ସୁନ୍ଦର ଉଦ୍ୟାନ ନିର୍ମାଣ କରାଯାଇଛି, ଯାହାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆହୁରି ଚାଲୁ ରହିଛି। ଆରେ ଆରେ ଆରେ, ପୁଣି କ'ଣ ବିମାନ ଅବତରଣର ଶବ୍ଦ ଶୁଭିଲାଣି? ପୁଣି କ'ଣ ଉଡ଼ାଜାହାଜ ଆସିଲା କି? ହଁ ଆଜ୍ଞା, ସତରେ ତ। ଆଜି ଏଇଠାରେ ପ୍ରାୟ 3 ଘଣ୍ଟା ଭିତରେ ଛଅ ସାତଟି ଉଡ଼ାଜାହାଜର ଅବତରଣ ଦୃଶ୍ୟ ଦେଖି ସାରିଲୁଣି। ସତରେ ବହୁତ ମଜା ଆସିଯାଉଛି। ଉଡ଼ାଜାହାଜର ଅବତରଣ ଦୃଶ୍ୟ ସାଙ୍ଗକୁ ଟର୍ମିନାଲର ସୌନ୍ଦର୍ଯ୍ୟକରଣ ଦୃଶ୍ୟ ବେଶ ମନଛୁଆଁ। ଏହି 2 ନମ୍ବର ଗେଟ୍ ବାଟେ କେବଳ ବସ୍ ଗୁଡ଼ିକ ପ୍ରସ୍ଥାନ ପାଇଁ ବ୍ୟବସ୍ଥା ରହିଛି। ସତରେ ବସ୍ ଟର୍ମିନାଲର ଏଭଳି ସୁନ୍ଦର ଦୃଶ୍ୟ ଦେଖି ଆନନ୍ଦରେ ଆମେ ଗର୍ବ ଅନୁଭବ କରୁଛୁ। ସୁରକ୍ଷା ଦୃଷ୍ଟିରୁ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ସବୁଆଡ଼େ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଜଳ ନିଷ୍କାସନ ବ୍ୟବସ୍ଥା ମଧ୍ୟ ବହୁତ ସୁନ୍ଦର ଭାବରେ ହୋଇଛି। ଏଠାରେ ସବୁ ସୁନ୍ଦର। ସାମ୍ନାପଟ ହେଉଛି ମୋ ବସ୍ର ରହଣୀସ୍ଥଳ। ଦେଖନ୍ତୁ, ବସ୍ ଚକା ଆଗରେ କେମିତି ଷ୍ଟପର ଲଗାଯାଇଛି। ଆରେ ବାহ, ପୁଣି ଏକ ବିମାନର ଅବତରଣ। ବଢ଼ିଆ, ବହୁତ ସୁନ୍ଦର। ସତରେ ବହୁତ ଆନନ୍ଦ ଲାଗୁଛି, ମଜା ଆସିଯାଉଛି। ସନ୍ଧ୍ୟା ଉପନୀତ। ସନ୍ଧ୍ୟା ସମୟରେ ସାମ୍ନାପଟର ଦୃଶ୍ୟ ଦେଖନ୍ତୁ। ପୁଣି ଏକ ବିମାନ ଅବତରଣ ଦୃଶ୍ୟ। ଲାଗୁଛି ଆମେ ଯେମିତି ଏଠାକୁ ବିମାନ ଅବତରଣ ଦେଖିବାକୁ ଆସିଛୁ। ଯାହା ହେଉ, ୟୁଟ୍ୟୁବ୍ ପାଇଁ କଟକରୁ ଭୁବନେଶ୍ୱର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ଭିଡ଼ିଓ ସୁଟିଂର ଅନୁଭୂତି ଏକ ଅଲଗା ପ୍ରକାରର ହେଲା, କାରଣ 4 ଘଣ୍ଟା ଭିତରେ ବିଏସ୍ଏବିଟିର ସୌନ୍ଦର୍ଯ୍ୟ ଉପଭୋଗ ସାଙ୍ଗକୁ 10-12ଟି ବିମାନର ଅବତରଣ ଦୃଶ୍ୟ ଆମକୁ ଯଥେଷ୍ଟ ଆନନ୍ଦ ଦେଇଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ ଭିଡ଼ିଓଟିକୁ ଯଥେଷ୍ଟ ଉପଭୋଗ କରିବେ। ସନ୍ଧ୍ୟାରେ ଆଲୋକ ସଜାରେ ବିଏସ୍ଏବିଟି କିପରି ଦେଖାଯାଉଛି ଦେଖନ୍ତୁ। ଆମେ ଏଇପଟେ ଆସିଥିଲୁ, ଏଇପଟେ ଫେରିବୁ। ସାମ୍ନାରେ ପାର୍କିଂର ସୁବ୍ୟବସ୍ଥା ରହିଛି। ଆଜିର ଏଠାକାର ଶେଷ କ୍ୟାମେରା ମୁଭମେଣ୍ଟ ପୁରା ସାମ୍ନାପଟର ଆଲୋକ ସଜ୍ଜିତ ମନୋରମ ଦୃଶ୍ୟ ଉପରେ କରୁଅଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଆନନ୍ଦ ପ୍ରଦାନ କରିପାରିଥିବ ନିଶ୍ଚୟ। ସତରେ ଦୃଶ୍ୟ ଅତି ସୁନ୍ଦର। ଦର୍ଶକ ବନ୍ଧୁ, ଶେଷରେ ମୋର ଏ ଚ୍ୟାନେଲଟିକୁ ସପୋର୍ଟ ପାଇଁ ଆପଣମାନଙ୍କର ଆନ୍ତରିକ ସହଯୋଗ କାମନା କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ମୋର ଏହି ଛୋଟ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବ ଏକ ନୂତନ ବ୍ଲଗ୍ରେ ଆପଣମାନଙ୍କ ସହିତ। ଆପଣମାନଙ୍କର ମଙ୍ଗଳ କାମନା କରି ରହିଲି। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।